ମର୍ଣ୍ଣିଂ ସାଙ୍ଗମାନେ। ଜାଣିଛନ୍ତି ସାଙ୍ଗମାନେ, ଜଗାର ଡୋରି ନ ଲାଗିଲେ ପୁରୀ ଯାଇ ହୁଏନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥିଲେ କେବେ ବି ମୁଁ ଆଗକୁ ଯାଇପାରିବିନି। ତେଣୁକରି ଆପଣମାନଙ୍କୁ ଜଗା ଭଲରେ ରଖିଥାଉ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ସାଥିରେ ହିଁ ଥାଉ। ଏଇ ହେଉଛି ଚଣା ଡାଲି। ଏଥିରେ ଗୋଟେ ରେସିପି ଆଜି ତୁମମାନଙ୍କ ପାଇଁ ବନାଉଛି, ଚାଲନ୍ତୁ ଦେଖିବା। ଚଣା ମୁଁ ପୁରା କପ୍ଟେ ନେଇଛି। ସେଥିରେ ବର୍ତ୍ତମାନ ପାଣି ଦେଇଦେବି, ଭିଜିଯିବ। ଭିଜିଗଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କିନ୍ତୁ ବରାଟା କେମିତି କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଇଏ ମୁଁ ବାଟି ଦେଇଛି ଚଣାଟା। ଏଥିରେ ଦେଇଛି ଚାଉଳ ଗୁଣ୍ଡ। ଏଠି ମୁଁ କାଟିକି ରଖିଛି ପିଆଜ ଗୋଟେ। ଏଠି କଞ୍ଚା ଲଙ୍କା ଦେଇ ଛେଚି ଦେଇଛି। ଏଠି ଟିକେ ଅଦା, ଏଠି ଫ୍ରେଶ୍ ଭୃଷୁଙ୍ଗା ପତ୍ର। ଏଠି ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ତାପରେ ଏ ଜିନିଷକୁ ଦେଇଦେଇ ଆମେ ସବୁ ଗୋଳେଇ ଦେବା। ଭୁଲି ଯାଇଥିଲି, ଏଠି ଟିକେ ଦେଇଦେବା ହଳଦୀ, କାହିଁକିନା ଭଲ ଟେଷ୍ଟ, ତାର ବାସ୍ନା ବି ଆସେ। ଏଠି ଆମେ ଚକଟି ଦେବା। ପାଣି ଦେଇନଥିଲି, ଏମିତି ହେଇଛି। ଟିକେ ପାଣି ଦରକାର ହେଉଛି, ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଚକଟି ଦେବା, କିଛି ସମୟ ଛାଡ଼ିଦେବା। ଏଇଟା ତାତି ଯାଇଛି, ମୁଁ ଏମିତି ସବୁ ଦେଇଦେବି। ସେକା ବରା ବହୁତ ବଢ଼ିଆ ହେଇଛି। ଏବଂ ଆମେ ତାକୁ ତେଲରେ ଟିକେ ଏମିତି ଦେବା, ବାସ୍, ବଢ଼ିଆ ସେ ଉଡ଼ିବ। ମସ୍ତ ହେଇଛି। ତାକୁ ଏମିତି ଗରମ ଗରମ ଖାଇଲେ ଭଲ ଲାଗିବ। ବର୍ତ୍ତମାନ ହେଇଗଲାଣି। ତାକୁ ଗରମ ଗରମ ଏମିତି ଖାଇଲେ ଭଲ ଲାଗିବ। କାହାକୁ ଏମିତି ଗରମ ଗରମ ଖାଇବା ପାଇଁ ଭଲ, କିଏ ଏମିତି ଚଣାରେ ବରା କରିକି ଖାଇଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ କହିବେ। କି ଗରମ ହେଉଛି! ଟିକେ ଫ୍ୟାନ୍ ଲଗେଇକି ଆଗ ବସି ପଡ଼େ, ତାପରେ ମୁଁ ବନେଇଛି ଖାଇବା। ବର୍ତ୍ତମାନ ହେଇଯାଇଛି ରେଡ଼ି ଆମର ଚଣା ବରା। ବର୍ତ୍ତମାନ ଦେଖିବା କ'ଣ ଲାଗୁଛି। ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି କରିକି ହିଁ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।